ହ୍ୟାଲୋ ଭାଇ ନମସ୍କାର। ମୁଁ ଆପଣଙ୍କ ପ୍ରିୟର ବନ୍ଧୁ ଋତିକ। ଆଜି ଆମର ହୋମ୍ ଟାଉନ୍ରେ ମକର ଉତ୍ସବ ଅଛି, ଯେଉଁଟାକି ଆମର ଗଞ୍ଜାମର ଫୁଲ୍ ପ୍ରସିଦ୍ଧ ମକର ଉତ୍ସବ। ଆଉ ଚାଲନ୍ତୁ ଦେଖିବା ମକର ଉତ୍ସବ କେମିତି। ଆଉ ଆପଣମାନେ ମହୋତ୍ସବ ଆମର ଦେଖିଲେ, କାହିଁ କିଛି ରିପ୍ଲାଏ ଆସିଲାନି କି ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଭିଡ଼ିଓଟା ପୁରା ଦେଖିଲେ ସିନା ପୁରା ଭଲ ଲାଗିବ। ତମେ ଆପଣମାନେ ସ୍କିପ୍ ସ୍କିପ୍ କରି ଦେଖିଦେବେ, ତା'ପରେ କହିବେ ଏ ପିଲାର ଭିଡ଼ିଓ ଭଲ ଲାଗୁନି। କ୍ଲିଅର ଦେଖନ୍ତୁ, ଅବଶ୍ୟ ମୋର ସାଉଣ୍ଡ ଆପଣଙ୍କର ସ୍ଲୋ ଶୁଭି କମ୍ ହେଇ, ମୋବାଇଲ ମୋର ଏତେ ଖାସ୍ ନାହିଁ, ସାଉଣ୍ଡ ଆପଣଙ୍କୁ କ୍ଲିଅର ଶୁଭିଲି, ଆଉ ଏଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ଆମର ମକର ମହୋତ୍ସବ, ପୁରା ଜୋରଦାରରେ ମକର ମହୋତ୍ସବ ହେଉଛି, କ'ଣ ହେଉଛି କ'ଣ ନାହିଁ ଦେଖିବେ ଚାଲନ୍ତୁ। ଆଉ କେମିତି ଭିଡ଼ ପ୍ରବଳ ଭିଡ଼ ରହିଥାଉଛି ଚାଲନ୍ତୁ ଦେଖିବା, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ, ସେୟାର ବି କରନ୍ତୁ ଭିଡ଼ିଓକୁ ହେଲା। ଆଉ ସବସ୍କ୍ରାଇବ୍ କରନ୍ତୁ, ନୂଆ ମାନେ ଯେଉଁମାନେ ଆସୁଛନ୍ତି, ନୂଆ ଲୋକ ଦେଖୁଛନ୍ତି ଭିଡ଼ିଓର ସବସ୍କ୍ରାଇବ୍ କରନ୍ତୁ, ଆଗୁଆ ଆହୁରି ଭିଡ଼ିଓ ଦେଖିବେ କେମିତି କ'ଣ ସବୁ ଦେଖିବେ ଚାଲନ୍ତୁ ଦେଖିବା ଏଥର। ଆରେ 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 ଆରେ
ସାଂସ୍କୃତିକ ସଭାକୁ ଆପଣମାନେ ସାକାର କରିଛନ୍ତି ପ୍ରଭୁ ଜଗନ୍ନାଥ ପ୍ରଭୁ ରଘୁନାଥ ସବୁ ଜଗନ୍ନାଥ ଆପଣମାନଙ୍କୁ ¡Gracias!